जय जगन्नाथ फ्रेंड्स। 26/11/2008 ए दिन को केमिति बा केउ भारतीय भूली पार। प्रत्येक भारतीय भारत में बास करुवा प्रत्येक भारतीय एमिति कि प्रवासी भारतीय समस्ते उणा अधिके जानिछंती ये दिन भारतर अन्यतम अर्थनैतिक राजधानी अर्थनैतिक सहर स्वप्न नगरी कहतु कि माया नगरी कह जाए भी तक मुंबई उपरे अर्थात मुंबई छाती उपरे पाकिस्तानी आतंकी माने किभली बर्बरचित दुर्घटना घटाई थे। ए दिन को कहीं भी सेबेठारु अद्यावधि भूली नाहंती कि आग को भी भूली पारे कहीं ना अनेक जनसाधारण जीवन जीवा संगे संगे निज दायित्व को सुचारू रूपे तुलेवा को जाई भारत मार अनेक वीर संतान अनेक सुयोग्य संतान भल भल ऑफिसर एथिरे शहीद होते। जो मैंने एथिरे मृताहत होते से साधारण जनसाधारण मो तरफ आज आपण मानक आगे वार्ता उपस्थापित करने अवसर रे हृदय गभीर श्रद्धांजलि जनाऊँ एवं भारतर से सुयोग्य संतान जी कि निज दायित्व को सुचारू रूपे निर्वाह करने को जाई निज जीवन को भी बाजी रे लगे जीवन को भी देदेले भारत माँ पाई सेमानंक पाई मो हृदय गभीर श्रद्धांजलि जनइबा संगे संगे सेल्यूट करुछि सेल्यूट। आज्ञा आज मुझे आगे ये विषय में किसी वर्णना करने आसनी कि विषय में किसी वार्ता देवाई आसनी। आज्ञा आज मुझे परर घटनार या परर एक घटनारू मो वार्ता आरंभ करने जाऊँगी बा आपण मानक आगे मो वार्ता उपस्थापित करुँच। ये जो मुंबई उपरे पाकिस्तानी आतंकी द्वारा अटैक है मुंबई छाती उपरे जो बर्बरचित जो भली नरसंहार घटना विभिन्न क्षति करागला एक बड़ होटेल भारतर एक बड़ होटेल भी अनेक क्षति सही। आज्ञा एक बड़ होटेल बहु मात्रा क्षति होती। आज क्षति को भरणा करने को जाई होटेल पूर्व स्थिति को फेरई आने को जाई होटेल मालिक चिंता कले जे एक टेंडर डक जमती कि आम रास्ता टेंडर डक जाऊे ठीक सेमती विश्व समूह को एक टेंडर डका जे भल भल व्यवसायी किए अच्छी आसतु एक रिपेयर करेंगे भितर जहाँ को होटेल ओनर चॉइस करेंगे सी एक रिपेयर करेंगे बा होटेल पूर्व स्थिति फेरई आने। आज्ञा ये जो टेंडर डका गला ये टेंडर विश्वर अनेक बड़ बड़ व्यवसायी बड़ बड़ कंट्राक्टर बड़ बड़ कंपानी माने भाग ने आगे कहीं होटेल मालिक थे जड़े प्रतिष्ठित व्यक्ति भारत मार जड़े सुयोग्य संतान और जड़े जनाशुना चेहरा खाली भारत पाई नुहे विश्व समूह एक जनाशुना चेहरा था। तेणुक काम विश्वर अनेक बड़ बड़ कंपानी आगे आसिले आगे अनेक बड़ बड़ व्यवसायी बड़ बड़ कंट्राक्टर माने आगे आसिले
ଆଜ୍ଞା ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଆଜ୍ଞା ଯିଏ ଆମକୁ ଜଖମ ଦେଲା ଅର୍ଥାତ୍ ପାକିସ୍ତାନ, ଏଥିରେ 2 ଜଣ ପାକିସ୍ତାନୀ ବ୍ୟବସାୟୀ ବି ଅଂଶଗ୍ରହଣ କରିଥିଲେ। ଆଜ୍ଞା ସେ ଅନେକ ଚେଷ୍ଟା କଲେ ଏଥିରେ ଏ କାମକୁ ହାତେଇବା ପାଇଁ ବା ଏଥିରୁ 2 ପଇସା ଇନକମ୍ କରି ନିଜ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ନିଜକୁ ବି ସୁଦୃଢ଼ କରିବା। ଯେତେବେଳେ ତାଙ୍କ ଦ୍ୱାରା କୌଣସି କାମ ନହେଲା ବା ସଫଳ ସେମାନେ ନ ପାଇଲେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ସେ 2 ବ୍ୟବସାୟୀଙ୍କର ସେ ସମୟରେ ଆମ ଭାରତ ସରକାରଙ୍କର ଜଣେ ମନ୍ତ୍ରୀଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ଆଜ୍ଞା ଯେହେତୁ ମୋ ଭିଡ଼ିଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ନୁହେଁ, କେବଳ ମୁଁ ସେହି ମହାନ ବ୍ୟକ୍ତି ବିଶେଷଙ୍କ ଉଦ୍ଦେଶ୍ୟରେ ମୋ ବାର୍ତ୍ତା ଆପଣମାନଙ୍କ ଆଗରେ ରଖୁଛି। ତେଣୁକରି ମୁଁ ଏଠି ସେ ମିନିଷ୍ଟରଙ୍କ ନାଁ ନେଉନାହିଁ କି ନାଁ ନେବା ବି ଉଚିତ ମନେ କରୁନାହିଁ। ଆଜ୍ଞା ଯେତେବେଳେ ସେ 2 ଜଣ ଆସି ଭାରତୀୟ ମନ୍ତ୍ରୀଙ୍କ ପାଖରେ, ଭାରତ ସରକାରଙ୍କ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, ଇଣ୍ଡିଆନ ମିନିଷ୍ଟରଙ୍କ ପାଖରେ, ତାଙ୍କୁ କହିଲେ ଯେ ଆପଣ ଚାହିଁଲେ ଆମେ ଏ ହୋଟେଲ କାମ ପାଇପାରିବୁ। ଯେହେତୁ ଭଲ ସମ୍ପର୍କ, ତତ୍କ୍ଷଣାତ୍ ହୋଟେଲ ମାଲିକଙ୍କୁ ମନ୍ତ୍ରାଳୟ ପକ୍ଷରୁ ଫୋନ୍ ଆସିଲା ଯେ ମନ୍ତ୍ରୀ କଥା ହେବେ। ହୋଟେଲ ମାଲିକ ବଦ୍ରାମୀର ସହିତ ଫୋନ୍ ଉଠେଇଲେ, କଥା ହେଲେ। ମନ୍ତ୍ରୀ କହିଲେ ଯେ ମୋର 2 ଜଣ ପାକିସ୍ତାନୀ ବନ୍ଧୁ, ସିଏ ଆପଣଙ୍କ ହୋଟେଲକୁ ସମ୍ପୂର୍ଣ୍ଣ ଠିକ୍ କରିଦେବେ। ତତ୍କ୍ଷଣାତ୍ ହୋଟେଲ ମାଲିକଙ୍କ ମୁହଁରୁ ବାହାରିଲା, ଏଇ ଯେଉଁ ବଡ଼ ହୋଟେଲର ମାଲିକଙ୍କ ମୁହଁରୁ ବାହାରିଲା, ଆପଣ ନିମ ଖରାପ ହୋଇପାରନ୍ତି, ଆପଣ ବେଇମାନ ହୋଇପାରନ୍ତି, ଆପଣ ନିର୍ଲଜ ହୋଇପାରନ୍ତି, ଦେଶ ପାଇଁ ଆପଣ ଗର୍ଦାରୀ କରିପାରନ୍ତି, କିନ୍ତୁ ମୁଁ କେବେ କରିନି କି ଆଗକୁ ବି କରିବିନି କି ଏବେ ବି କରିବାର କୌଣସି ସମ୍ଭାବନା ନାହିଁ। ଆପଣଙ୍କ ଭଳି ମୁଁ ନିମ ଖରାପ ନୁହେଁ କି ବେଇମାନ ନୁହେଁ କି ଦେଶ ସହିତ ଗର୍ଦାରୀ କରିବା ଲୋକ ବି ମୁଁ ନୁହେଁ, କି ମୁଁ ନିର୍ଲଜ ନୁହେଁ। ଯିଏ ମୋତେ ଜଖମ ଦେଲା ମୁଁ ତାକୁ କହିବି ମୋ ଜଖମ ଜାଗାର ମଲମ ଲଗେଇବା ପାଇଁ। ତତ୍କ୍ଷଣାତ୍ ମନ୍ତ୍ରୀ ଜଣକ କହିଲେ, ଭାରତ ସରକାରଙ୍କ ମନ୍ତ୍ରୀ ଜଣକ, ଅନ୍ତତଃ ପକ୍ଷେ ଆପଣ ଟିକେ ତାଙ୍କୁ ଦେଖା କରିବା ପାଇଁ ଆପଣଙ୍କୁ ସୁଯୋଗ ଦିଅନ୍ତୁ। ଏ ବଡ଼ ହୋଟେଲର ମାଲିକ ଜଣକ ତତ୍କ୍ଷଣାତ୍ ନିର୍ଲଜ ବେଇମାନ ବୋଲି କହି ଫୋନ୍ କାଟିଦେଲେ। ଆଜ୍ଞା ଏଥିରୁ ଜଣାପଡ଼େ ପ୍ରକୃତରେ ଦେଶକୁ ଆଗେଇବାର ଯଦି ଅଛି, ଏଇଭଳି ସୁଯୋଗ୍ୟ ସନ୍ତାନମାନଙ୍କର ନିତ୍ୟାନ୍ତ ଆବଶ୍ୟକ, ନିହାତି ଜରୁରୀ। ଆଜ୍ଞା ଖାଲି ଏତିକି ନୁହେଁ ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, 1-2ଟା କଥା କହିବି, ତାପରେ ମୋ ବାର୍ତ୍ତା ମୁଁ ସମାପ୍ତ କରିବି, ନହେଲେ ହୁଏତ ଲମ୍ବା ହୋଇଯାଇପାରେ, ବହୁତ ଲମ୍ବା ହୋଇଯାଇପାରେ। କାରଣ ଏଇ ଯେଉଁ ହୋଟେଲ ମାଲିକ, ବଡ଼ ହୋଟେଲର ମାଲିକ ଜଣେ ଏମିତି ବ୍ୟକ୍ତିତ୍ୱ, ସମୁଦ୍ର ଜାଣିଛନ୍ତି ଆଜ୍ଞା, ସମୁଦ୍ରରୁ ପାଣି ଯେତେବେଳେ ଶଙ୍ଖର ଉଠାଯାଏ କେବେ ସମୁଦ୍ର ଶୁଖେ। ତାଙ୍କ ବିଷୟରେ ଯେତେ କହିଲେ ବି କେଉଁଠି ନା କେଉଁଠି କିଛି ନା କିଛି ଆହୁରି ବି ରହିଯିବ। ଆଜ୍ଞା ସେଥିପାଇଁ ମୁଁ ମାତ୍ର 2-3ଟା କଥା କହିବି, ତାପରେ ମୋ ବାର୍ତ୍ତା ସମାପ୍ତ କରିବି। ଆଜ୍ଞା ଏଇ ହୋଟେଲ ମାଲିକଙ୍କର କେବଳ ଯେ ହୋଟେଲ ସାମ୍ରାଜ୍ୟ ତାହା ନୁହେଁ ଆଜ୍ଞା, ଏକ ବଡ଼ କମ୍ପାନୀ ରହିଛି ଆଜ୍ଞା, ଶିଳ୍ପ ଜଗତର ବେତାଜ ବାଦଶାହ ବୋଲି ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା ସେ ଭାରତ ପାଇଁ ହେଉ କିମ୍ବା ବିଶ୍ୱର ଶିଳ୍ପ କ୍ଷେତ୍ର ପାଇଁ ହେଉ, ଆଜ୍ଞା ଏତେ ବଡ଼ କମ୍ପାନୀ ଯେତେବେଳେ ଅଛି, ଅନେକ ଦେଶର ତାଙ୍କ କମ୍ପାନୀ ଅଛି, ଭାରତର ବି କମ୍ପାନୀ ଅଛି, ଅନେକ କର୍ମଚାରୀ ଆଜ୍ଞା ଏଥିରେ ଅଛନ୍ତି, ଅନେକ ଅଟୋନମସ୍ ବଡି ରହିଛି, ଅନେକ କର୍ମଚାରୀ ରହିଛନ୍ତି, ଅନେକ କିଛି ରହିଛନ୍ତି।
ଏମାନଙ୍କୁ ବର୍ଷର ଥରେ ବୋନସ୍ ବି ଦିଆଯାଏ ଆଜ୍ଞା। କିନ୍ତୁ ଥରେ କମ୍ପାନୀର କର୍ମଚାରୀମାନେ, ତଳ ସ୍ତରର ଥିବା କର୍ମଚାରୀମାନେ ଦାବି ଜଣେଇଲେ ଆମକୁ ବୋନସ୍ ଦିଆଯାଉଛି, କିନ୍ତୁ ଆମକୁ ଆଉ ଟିକେ ଅଧିକା ଦିଆଗଲେ ଭଲ ହୁଅନ୍ତା। ଆମେ ଯେହେତୁ ରାତିଦିନ ଏକ କରି ନିଜ ଝାଳ ଗଡ଼େଇ କମ୍ପାନୀ କି ବର୍ଷ ବର୍ଷ ଧରି ସମୟ ଦେଉଛୁ, ଆମକୁ ଆଉ କିଛି ବୋନସ୍ ଅଧିକା ଦିଆଗଲେ ଭଲ ହୁଅନ୍ତା। ଆଜ୍ଞା ତତ୍କ୍ଷଣାତ୍ ଯେତେବେଳେ ଏ କଥା ଯାଇ ହାୟର ଲେବୁଲରେ ପହଞ୍ଚିଲା, ତାଙ୍କୁ ରିଫ୍ୟୁଜ୍ କରାଗଲା। ତଳ ସ୍ତରରେ ଥିବା କର୍ମଚାରୀ ବା ବୋନସ୍ ଦାବି କରୁଥିବା କର୍ମଚାରୀମାନଙ୍କୁ ଯେ ଯେତିକି ଦିଆହେଉଛି ସେତିକି ଦିଆହେବ, ଅଧିକ ଦିଆହେବ। ଯେତେବେଳେ ଏକଥା ଯାଇ ଓନରଙ୍କ ପାଖରେ ପହଞ୍ଚିଲା, ତତ୍କ୍ଷଣାତ୍ ଓନର କହିଲେ କମ୍ପାନୀର କର୍ମଚାରୀଙ୍କର ଯାହା ଦାବି ରହିଛି, ଯାହା ଦାବି ସେମାନେ କରୁଛନ୍ତି ତାହା ଯଥାର୍ଥ ଅଟେ। କାହିଁକିନା ସେମାନେ ଦିନ ରାତି ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେମାନେ କମ୍ପାନୀକି ଆଗେଇ ନେଇଛନ୍ତି ଏତେ ବାଟ। ସେମାନେ ଦାବି କରୁଛନ୍ତି ଉଚିତ ଦାବି। କମ୍ପାନୀର ଓନର ବା ଏଇ ବଡ଼ ହୋଟେଲର ଓନର ଆଉ କମ୍ପାନୀର ହାୟର ଲେବୁଲରେ ଥିବା ଅଟୋନମସ୍ ବଡି ଭିତରେ କଥା କଟାକଟି ହେଲା। ଆପଣ ଆମକୁ ସ୍ୱତନ୍ତ୍ର କ୍ଷମତା ଦେଇଛନ୍ତି କମ୍ପାନୀ ଚଲେଇବା ପାଇଁ, ଆପଣ ଯଦି କ୍ଷତି ଦେଖିଲେ ତାହେଲେ ଆମକୁ କହିବେ, ଅନ୍ୟଥିରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ। କିଛି ସମୟ ପାଇଁ ଏ ଓନର ଚୁପ୍ ରହିଗଲେ, କମ୍ପାନୀର ମାଲିକ ଚୁପ୍ ରହିଗଲେ। ଆଜ୍ଞା ଆନ୍ଦୋଳନ ଆହୁରି ତୀବ୍ରତର ହେଲା। ନିଜ ଜିଦ୍ରେ ଦାବି କରୁଥିବା କର୍ମଚାରୀମାନେ ଅଡ଼ି ବସିଲେ। ଆଜ୍ଞା ଏମିତିକି କମ୍ପାନୀର କାର୍ଯ୍ୟକ୍ଷେତ୍ର ବି ବହୁ ମାତ୍ରାରେ ପ୍ରଭାବିତ ହେଲା। ଆଜ୍ଞା ୟାକୁ ନଜରରେ ରଖି ହାୟର ଲେବୁଲ କଥାକୁ ନ ଶୁଣି କମ୍ପାନୀର କର୍ମଚାରୀମାନଙ୍କ ସାଥ ଦେବା ପାଇଁ ଓନର ଚିନ୍ତା କଲେ। ଆଜ୍ଞା ଖାଲି ଚିନ୍ତା ନ କରିଥିଲେ, ଆଜ୍ଞା ଖାଲି ଯେ ଚିନ୍ତା କରିକି ଅଟକି ଗଲେ ତାହା ନୁହେଁ। କିଛି ସମୟ ପାଇଁ କମ୍ପାନୀର ଓନର ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ପାଲଟି ଗଲେ। ଆଜ୍ଞା ସମ୍ପୂର୍ଣ୍ଣ ଚୁପ୍ ରହିବା ପାଇଁ ମନରେ ଚିନ୍ତା କଲେ ଆଉ ଚୁପ୍ ବି ରହିଲେ। ଧୀରେ ଧୀରେ ଆନ୍ଦୋଳନ ଆଜ୍ଞା ତୀବ୍ରରୁ ତୀବ୍ର ରୂପ ନେବାକୁ ଲାଗିଲା। କମ୍ପାନୀର କାର୍ଯ୍ୟକ୍ଷେତ୍ର ବହୁ ମାତ୍ରାରେ ପ୍ରଭାବିତ ହେଲା। ଆଜ୍ଞା କମ୍ପାନୀର କର୍ମଚାରୀମାନେ ବି ଭଲ ଭାବରେ ଜାଣନ୍ତି ଓନରଙ୍କ ପ୍ରକୃତି କ'ଣ, ଓନରଙ୍କ ଭାବନା କ'ଣ। ସେମାନଙ୍କ ମନରେ ଗୋଟିଏ ଦ୍ୱିଧା ଥାଏ, ଏତେ ବାଟ କଥା ଗଲାଣି, ଓନର କ'ଣ କିଛି ଜାଣିନାହାନ୍ତି? ଓନର ତ ନିଶ୍ଚିତ ଆମମାନଙ୍କ ଦୁଃଖ ବୁଝିବା କଥା ବା ଆମମାନଙ୍କ କଥାକୁ ବୁଝିବା କଥା। ଏପର୍ଯ୍ୟନ୍ତ କ'ଣ ଓନରଙ୍କ କାନରେ କିଛି ପଡ଼ିନାହିଁ? ଆଜ୍ଞା ଏହି ସମୟରେ ଏଇ ବଡ଼ କମ୍ପାନୀର ବା ଏଇ ବଡ଼ କାରଖାନାର ମାଲିକ ବା ଏଇ ବଡ଼ କମ୍ପାନୀର ଓନର ଘୋଷଣା କଲେ ଯେ ସେ କର୍ମଚାରୀଙ୍କ ସାଥ ଦେବେ, ଯେଉଁ ଦାବି କରୁଥିବା କର୍ମଚାରୀଙ୍କ ସାଥ ଦେବେ। ଆଜ୍ଞା ସେ କିଭଳି ସାଥ ଦେଇଥିଲେ ଜାଣିଛନ୍ତି? ଆଜ୍ଞା ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ ମୋ ଦେହ ଭିତରେ ବି ଏକ ସ୍ୱତନ୍ତ୍ର ଶିହରଣ ଖେଳି ଯାଉଛି। ଆଜ୍ଞା ଏତେ ମହାନ ବ୍ୟକ୍ତିତ୍ୱ ସେ ଯେ ହୋଇପାରନ୍ତି ଏକଥା ମୁଁ ଭାବିଲା ବେଳକୁ ମୋ ମଥା ଆପେ ଆପେ
से व्यक्ति विशेष आगे नई जाऊँगी आज्ञा नई जाऊँगी। जानी आज्ञा कंपानी कर्मचारी मैंने जो तंबू पकई बसी पाल पकई बसी तत्क्षणात से सेठाकू आसी कंपानी दाबी करुवा कर्मचारी मान सहित सामिल हेले कौन गदी चेयर नुहे कि कौन मुलायम सीट्रे न बसी से सहित से पालर बसी निज दाबी दोहराइले जे हाँ एम दाबी यथार्थ एम दि जाऊ। जेहेतु ऑटोनोमस बॉडी को सी किसी पावर दे रखी तेणुक से चाहिए भी किसी भी एथिर करें किंतु कंपानी कर्मचारी मानक पाई से जे चिंता करती एक कथा समस्ते जानी कंपानी कर्मचारी ठार आरंभ कर ऑटोनोमस बॉडी पर्यंत जितेबाला ए दृश्य को सबु कंपनी जेते कर्मचारी माने दाबी करथुले समस्ते देखिले से माने आश्चर्य हो गले आज्ञा। तत्क्षणात से माने निज दाबी को विड्रॉल करने निज आंदोलन को से माने उड़ी गले आज्ञा। जेतेबाला विभिन्न मीडिया हाउस कंपानी दाबी करुवा कर्मचारी मानकर विवृत्ति नेला प्रत्येक कर्मचारी मुहर गोटे शब्द बाहरी थिला एते बड़ महान व्यक्तित्व जेतेबेले आम पाई लड़ाई कले आम सांगरे आसी एकाठी बसिले तंबू उपरे चेका पकई बसिले से ही आम हूँ श्रेष्ठ बोनस आउ कि आमर दरकार ना कि आमर दरकार ना आउ कौन हम आमर बोनस आउ कि दरकार ना। आज्ञा ये व्यक्तित्व महानता आज्ञा ये आपण मैंने बुझीपारे जे ये व्यक्ति केते महान आजिकल मालिक माने केबे आज्ञा एभली परिवार देखा जाए ना कि आग को भी देखा जीव कि नहीं ताहा भी संदेह आज्ञा ये बुझीपारे सतरे व्यक्ति केते महान। आज्ञा खाली एतिक नुहे आज्ञा ये व्यक्तित्व महानता जे यही सीमित ताहा नुहे आज्ञा बहुत बड़ कंपानी मालिक बहुत बड़ होटेल मालिक विभिन्न कारोबार तांकर खाली भारत नुहे विश्व सारा व्यापी किंतु जानी आज्ञा तांको आयर वार्षिक आयर पाखापाखि 70% से देशपाई हो कि विश्व समूह पाई हो विभिन्न सामाजिक कार्य विनियोग कर दियंती आज्ञा से तो जितेबाला देशर विभिन्न धनी तालिका प्रकाश पाए तांको नंबर केउथिरे सभा तले थाए तो केउथिरे प्रकाश पाए। आज्ञा ए बुझीपारे भारत मारा ये सुयोग्य संतान भारतर ये रत्न भारत पाई आ विश्व समूह पाई केते महान थिले भारतीय अर्थनीति पाई आ विश्व अर्थनीति पाई किभली सुदृढ़ थिले आज्ञा खाली यही महानता सरी जाऊनी आज्ञा
ଜାଣିଛନ୍ତି ଆଜ୍ଞା, ଏ ସମାଜକୁ ନିଜର କରିବା ଝୁମ୍ ତାଙ୍କୁ ସଂସାର କରିବାକୁ ବି ଦେଇନଥିଲା ଆଜ୍ଞା। ଯେତେବେଳେ ବିଭିନ୍ନ ମିଡ଼ିଆ ହାଉସ୍ ତାଙ୍କ ବିବୃତ୍ତି ନିଏ, ସେତେବେଳେ ସେ ପଦେ କଥା କୁହନ୍ତି, ଭାରତର ବାସ କରୁଥିବା ପ୍ରତ୍ୟେକ ଭାରତୀୟ ହେଲେ ମୋର ଘର ପରିବାର। ଭାରତ ହେଲା ମୋ ଘର, ଆଉ ପ୍ରତ୍ୟେକ ଭାରତୀୟ ହେଲେ ମୋର ପରିବାର। ସଂସାର କରି ପରିବାର କରି ମୋ ଅଧିକାରଟା କ'ଣ ପାଇ? ଖାଲି ଯେ ମାନବ ସମାଜ ପ୍ରତି ମହାନ ବ୍ୟକ୍ତି ବିଶେଷଙ୍କର ଅବଦାନ ଥିଲା ତାହା ନୁହେଁ ଆଜ୍ଞା। ପଶୁ ପକ୍ଷୀ ଇତ୍ୟାଦି ମାନଙ୍କ ପାଇଁ ବି ଏ ମହାନ ବ୍ୟକ୍ତିତ୍ୱଙ୍କ ହୃଦୟ ସଦାସର୍ବଦା ଉନ୍ମୁକ୍ତ ଥିଲା ଆଜ୍ଞା। ଜାଣିଛନ୍ତି ଆଜ୍ଞା, କୁକୁରମାନଙ୍କୁ ସେ ବହୁତ ଭଲ ପାଆନ୍ତି ଆଜ୍ଞା। ପୋଷା କୁକୁରକୁ ସେ ଯେତିକି ପ୍ରାୟୋରିଟି ଦିଅନ୍ତି, ବୁଲା କୁକୁରମାନଙ୍କୁ ବି ସେତିକି ପ୍ରାୟୋରିଟି ଦିଅନ୍ତି ଆଜ୍ଞା। ଏ ଘଟଣା କହିଲା ବେଳକୁ ଗୋଟେ ଘଟଣା ମୋ ମନକୁ ଆସୁଛି ଆଜ୍ଞା। ମୁଁ ଯେତିକି ତାଙ୍କ ବିଷୟରେ ପଢ଼ିଛି, ଜାଣିଛି, ବୁଝିଛି, ସେଥିରୁ ଗୋଟେ ଘଟଣା ମନେ ଆସୁଛି। ବଙ୍କିଂହମ୍ ପ୍ୟାଲେସ୍, କିଏ ବା ଏକୁ ନ ଜାଣେ। ବଙ୍କିଂହମ୍ ପ୍ୟାଲେସ୍ ଥରେ ତାଙ୍କୁ ସମ୍ମାନିତ କରିବା ପାଇଁ ଚାହିଁଲା ଆଜ୍ଞା। ତାଙ୍କୁ ମେସେଜ ଦେଲା ଯେ ଆପଣଙ୍କୁ ସମ୍ମାନିତ କରାଯିବ, ଆପଣ ଆସି ପହଞ୍ଚିବେ। ଯେଉଁଦିନ ତାଙ୍କୁ ସମ୍ମାନିତ କରାଯିବ, ହଠାତ୍ ତାଙ୍କ ପୋଷା କୁକୁରର ଦେହ ଖରାପ ହେଇଗଲା ଆଜ୍ଞା। ଏ ସମ୍ମାନ ଠାରୁ ଗୋଟେ ଜୀବନ ମୂଲ୍ୟବାନ ବୋଲି ଭାବି ସେ ସମ୍ମାନକୁ ତୁଚ୍ଛ ଭାବରେ ଆଡ଼େଇ ଦେଇଥିଲେ ଆଜ୍ଞା। ଜାଣିଛନ୍ତି, ଏ ସମ୍ମାନକୁ ତୁଚ୍ଛ ଭାବରେ ଆଡ଼େଇ ଦେଇଥିଲେ। କାହିଁକି ନା ଗୋଟେ ଜୀବନ ତାଙ୍କ ପାଇଁ ମୂଲ୍ୟବାନ ଥିଲା, ସେ ପଶୁ ହଉ, ପକ୍ଷୀ ହଉ କିମ୍ବା ମାନବ ହଉ। ଅଧିକା ସମୟ ମୁଁ ନେଉନାହିଁ ଆଜ୍ଞା। ମୁଁ କହିଥିଲି 2-3ଟା ଘଟଣା ମୁଁ ତାଙ୍କ ବାବଦରେ କହିବି। କାହିଁକି ନା ସେ ହେଲେ ସମୁଦ୍ର। ସମୁଦ୍ରରୁ ସଂଖ୍ୟାରେ ସଂଖ୍ୟା ପାଣି ଉଠେଇ ମୁଁ କହିପାରିବିନି ଯେ ମୁଁ ସମୁଦ୍ରକୁ ସାରା ଶଙ୍ଖରେ ଭରି ଦେଇଛି ବୋଲି, କଦାପି ନୁହେଁ ଆଜ୍ଞା। ଏ ମହାନ ବ୍ୟକ୍ତିତ୍ୱ ଠିକ୍ ସେଇଭଳି ଆଜ୍ଞା। କାହା ନଜରରେ କ'ଣ ମୁଁ ଜାଣେନି, କିନ୍ତୁ ମୋ ନଜରରେ ସେହିଭଳି। 2 ଦିନ ତଳେ ଭାରତର ଏହି ସୁଯୋଗ୍ୟ ସନ୍ତାନ, ଭାରତ ରତ୍ନ ଶିଳ୍ପ ଜଗତର ବେତାଜ ବାଦଶାହଙ୍କର 86 ବର୍ଷରେ ଦେହାନ୍ତ ହେଇଛି ଆଜ୍ଞା। ବୁଝିପାରୁଥିବେ ଏବେ ମୁଁ କାହାଙ୍କ ବିଷୟରେ ଏତେ ସମୟ ହେଲା ଆଲୋଚନା କରି ଆସୁଛି ବା ଆପଣମାନଙ୍କୁ ବାର୍ତ୍ତା ଦେଇ ଆସୁଛି। ସେ ଆଉ କେହି ନୁହନ୍ତି ଆଜ୍ଞା, ଆମ ସମସ୍ତଙ୍କର ପ୍ରିୟ, ଭାରତର ପ୍ରିୟ, ବିଶ୍ୱ ପାଇଁ, ବିଶ୍ୱ ସମୂହଙ୍କ ପାଇଁ ପ୍ରିୟ ପାତ୍ର, ପ୍ରିୟର ମଣିଷ, ପ୍ରିୟର ବ୍ୟକ୍ତିତ୍ୱ, ରତନ ଟାଟା ଆଜ୍ଞା। ରତନ ଟାଟା। ମୁଁ ମୋ ତରଫରୁ ଭାରତର ବାସ କରୁଥିବା ଜଣେ ଭାରତୀୟ ହେତୁ ପ୍ରତ୍ୟେକ ଭାରତୀୟଙ୍କ ତରଫରୁ ଏବଂ ଗୋଟେ ଛୋଟ କମ୍ପାନୀର ଓନର
ଆଲଫା ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏହି ମହାନ ବ୍ୟକ୍ତି ବିଶେଷଙ୍କୁ, ଏହି ମହାନ ବ୍ୟକ୍ତିତ୍ୱ। ତତ୍ସଙ୍ଗେ ସଙ୍ଗେ ମୁଁ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯୋଡ଼ ହସ୍ତରେ ଗୁହାରି କରୁଛି, ହେ ପ୍ରଭୁ, ଭାରତ ମାର ଏ ସୁଯୋଗ୍ୟ ସନ୍ତାନ, ଭାରତ ରତ୍ନ, ଶିଳ୍ପ ଜଗତର ବେତାଜ ବାଦଶାହ, ଅହରହ ଜନତାଙ୍କ ଠାରୁ ଆରମ୍ଭ କରି ପଶୁପକ୍ଷୀମାନଙ୍କ କଲ୍ୟାଣ ନିମନ୍ତେ ଚିନ୍ତା କରୁଥିବା ଏ ମହାନ ବ୍ୟକ୍ତିଙ୍କର ଆତ୍ମାକୁ ଆପଣ ଶାନ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ। ତାଙ୍କୁ ଯେଉଁଠି ବି ରଖିବେ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।